ଆଜି ସ୍କୁଲରେ ମୋ ସାଙ୍ଗରେ ଏମିତି କିଛି ଘଟିଲା କି ମୋତେ ଅଧାରୁ ଘରକୁ ଆସିବାକୁ ପଡ଼ିଲା। ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସକାଳୁ ସବୁ ଜିନିଷ ନର୍ମାଲ ଥିଲା, ସ୍କୁଲ ବି ଠିକ୍ରେ ଯାଇଥିଲା। ତ ଆଜି ସ୍କୁଲରେ କ'ଣ ହେଇଛି, ଝିଅ ତାର ଖେଳୁଥିଲା ଆଉ ସଡ଼ନ୍ ଗଳି ପଡ଼ିଲା ଆଉ ତାର ଆଣ୍ଠୁରେ ବହୁତ ଜୋରରେ ଖଣ୍ଡିଆ ହେଇଯାଇଛି। ତ ଏତେ କାନ୍ଦିଲା କି ତାକୁ ଘରକୁ ଧରିକି ପଳେଇ ଆସିଲି। ତାକୁ ଅଏଣ୍ଟମେଣ୍ଟ ଲଗେଇ ଦେଇଥିଲି। ସେ ସନ୍ଧ୍ୟାବେଳେ ଏଇଠି ଉଠିଲା ପରେ ତାକୁ ଯେହେତୁ ଟିକେ ଭଲ ଲାଗିଲା, ମୁଁ ବି ଭିଡ଼ିଓ କଲି, ନହେଲେ ସକାଳୁ ତ ଗୋଟେ ବି କ୍ଲିପ୍ ମୁଁ ନେଇପାରିଲିନି। ଆଉ ବହୁତ ସାରା କପଡ଼ା ବି ମୋର ପଡ଼ିଥିଲା, ତାକୁ ଶୁଖେଇଦେଲି ଆଉ ଏଇଠି ସନ୍ଧ୍ୟା ଧୂପ ଦେଇଦେଲି। ସତରେ ଛୁଆର ଟିକେ କ'ଣ ହେଇଗଲେ ନା ଭାରି କଷ୍ଟ ଲାଗେ। ଏବେ ଟିକେ ତାର ଦେହ କମିଛି, ତ ସେଥିପାଇଁ ଆଉ କିଛି ବି ବନେଇଲିନି। ତଳକୁ ପୁରା 8ଟା ହେଇଯାଇଥିଲା, ତ ଭାବିଲି ସାଙ୍ଗେ ସାଙ୍ଗେ ପାସ୍ତା ହିଁ ବନେଇ ପାରିବ, ତାର ବି ଫେଭରାଇଟ୍, ତ ସେଥିପାଇଁ ଏଇଠି ହ୍ୱାଇଟ୍ ସସ୍ ପାସ୍ତା ବନେଇ ଦେଉଛି। ଆଉ ଫାଷ୍ଟ ତ ପାସ୍ତାକୁ ବଏଲ୍ କରିଦେଇଥିଲି। ସାଙ୍ଗେ ସାଙ୍ଗେ ଏଇଥିରେ ବଟର୍ ଆଉ ଅଏଲ୍ ଦେଇକି ମଇଦାକୁ ଟିକେ ଭାଜି ଦେଇକି ମିଲ୍କ ପକାଇଦେଲି। ଆଉ ତା ସାଇଡ଼୍ରେ ବି କ୍ୟାପ୍ସିକମ୍ ଆଉ ପିଆଜ ରସୁଣ ତାକୁ ଟିକେ ଫ୍ରାଏ କରିଦେଇଥିଲି। ବଏଲ୍ଡ ପାସ୍ତା ଆଉ ଅରିଗାନୋ ଚିଲି ଫ୍ଲେକ୍ସ ଦେଇକି ମୋର ପାସ୍ତା ବନେଇ ଯାଇଥିଲା। ଲାଷ୍ଟକୁ ଚିଜ୍ ଟିକେ ଆଡ଼୍ କରିଥିଲି। ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Thank you.